এইবাৰ পাণিপাগ খবৰক নাই সবুঠু বড় খবৰ আজি ৰাজ্যৰে আঠটি জিলাৰে প্ৰবল বৰ্ষাৰ সম্ভাৱনা এনেই আঞ্চলিক পাণিপাগ কেন্দ্ৰ পক্ষ আচন কালি সকাল যায় য়েল' ৱাৰ্ণিং জাৰি হৈছিল তে আচোন দেখি নবা কেওচবু জিলা কোনো বৰ্ষাৰ সম্ভাৱনা ত ভিডিঅ'কু লাই কৰোঁ চেনেল কোনো নাছিলে চেনেলটো ছবসক্ৰাইব কৰি পাখে আছোঁ বেলাইকন ক্লিক কৰি অল চিলেক্ট কৰি নি ବରଗଡ଼ ସମ୍ବଲପୁର ଦେବଗଡ଼ ଅନୁଗୁଳ ଢେଙ୍କାନାଳ କେଉଁଝର ଝାରସୁଗୁଡ଼ା ସୁନ୍ଦରଗଡ଼ ଏହି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ତ ଗୋଟିଏ ଦୁଇଟି ସ୍ଥାନରେ ସାତରୁ ଏଗାର ସେଣ୍ଟିମିଟର ବର୍ଷା ହୋଇପାରେ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନାରେ କୁହାଯାଇଛି ସେପଟେ ରାଜ୍ୟର ବର୍ଷା ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ যাকি জুন এক তাৰিখৰু জুলাই ন তাৰিখ পৰ্যন্ত ৰাজ্যৰ স্বাভাৱিক ঠাৰ পঁচিছ প্ৰত কম বছা হৈ থকা কলহীৰে সবুঠাৰ কম বৰ্ষা হৈছিল স্বাভাৱিক ঠাৰ পঁয়ষি প্ৰত কম বৰ্ষা হৈ পাণিপাগ কেন্দ্ৰ পক্ষচনা দিয়া যবগড়ৰে সবুঠু অধিক বৰ্ষা হ'ব স্বাভাৱিক ঠাৰ পচাশ প্ৰতিশত অধিক বৰ্ষা হৈছিল ଅନ୍ୟପଟେ ରାଜ୍ୟର ଷୋହଳଟି ଜିଲ୍ଲାକୁ ନିଅଟିଆ ବର୍ଷା ହୋଇଥିଲାବେଳେ ଏଗାରଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି ତେବେ ଆଜି ରାଜ୍ୟରେ ବର୍ଷାକୁ ସମ୍ଭାବନା ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ସେହିପରି ଆଜି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ତ ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଖୋର୍ଦ୍ଧା ପୁରୀ ଜଗତସିଂହପୁର କଟକ ନୟାଗଡ଼ ଗଞ୍ଜାମ ମାଲକାନଗିରି ଗଜପତି କୋରାପୁଟ ନବରଙ୍ଗପୁର ଏବଂ ରାୟଗଡ଼ା ଏହି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ତ ଏହା ଥିଲା ଆପଣମାନଙ୍କ ପାଇଁ ପାଣିପାଗର କିଛି ସତର୍କ ସୂଚନା ଏହିସବୁ ଜିଲ୍ଲାକୁ ଆଜି ବର୍ଷାର ସମ୍ଭାବନା